जो मैंने भल भल कविता शुणुते बेसी कविता तो नहीं ना देखा जमा देखा ଆଜିର ଋଷିଗନ୍ଧା ଭାଷା ପ୍ରତିଷ୍ଠାନ ଓ ଋଷିଗନ୍ଧା ସାହିତ୍ୟ ସଂସଦ ଖୋର୍ଦ୍ଧା ଭୁବନେଶ୍ୱର ତରଫରୁ ଆୟୋଜିତ ଚତୁର୍ଥ ସୌରକ୍ଷେତ୍ର ଉତ୍ସବ ପାଳନ ଅବସରରେ ସମସ୍ତଙ୍କୁ ଶୁଭାଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜିର ମୋର କବିତାର ଶୀର୍ଷକ ଶ୍ରୀକ୍ଷେତ୍ରରେ ସ୍ନାନ ଯାତ୍ରା। ଆଜି ପହିଲି ରଜ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା। ଏହି ଅବସରରେ ମୋର କବିତାର ଶୀର୍ଷକ ଶ୍ରୀକ୍ଷେତ୍ରରେ ସ୍ନାନ ଯାତ୍ରା। ମୁଁ ଶିକ୍ଷୟିତ୍ରୀ ଓ କବୟିତ୍ରୀ ବାସନ୍ତୀ ଦେଇ, ଖୋର୍ଦ୍ଧା। କୃଷ୍ଣ କଳାର ପ୍ରଦେଶ ଉତ୍କଳ, ମହାନ ସଂସ୍କୃତି ଅଟେ ସମୁଜ୍ଜ୍ୱଳ। 12 ମାସ 13 ପର୍ବର ବସରା, ମହନୀୟ ଉତ୍କଳୀୟ ପରମ୍ପରା। ଅନାଦି ଅରୂପ ବ୍ରହ୍ମ ନିରଞ୍ଜନ, ଅବତରିଆସ ଭକ୍ତ ଭଗବାନ। ମହୋଦଧିରେ ନୀଳଗିରିନାଥ, କଳି ଯୁଗେ ବିଜେ ସ୍ୱୟଂ ଦାରୁଭୂତ। ଦାରୁ ବ୍ରହ୍ମମୂର୍ତ୍ତି ରୂପେ ପୂଜା ପାଆନ୍ତି, ଉତ୍କଳର ବଡ଼ ଠାକୁର ଅଟନ୍ତି। ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରାରେ, କୋଟି ପୁଣ୍ୟ ମିଳେ ସ୍ନାନ ଯାତ୍ରାରେ। ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ତିଥିରେ, ସ୍ନାନ ଯାତ୍ରା ହୁଏ ପୁରୀ ଶ୍ରୀକ୍ଷେତ୍ରରେ। ରତ୍ନ ସିଂହାସନ ଛାଡ଼ି ପହଣ୍ଡିରେ, ସ୍ନାନ ମଣ୍ଡପକୁ ଆସନ୍ତି ଠାକୁରେ। ଦାଢ଼ି ପହଣ୍ଡିରେ ଝୁଲି ଝୁଲି ଦେଖ, ଭାଇ ଭଉଣୀ ସାଥେ ସେ କଳ ଶ୍ରୀମୁଖ। ମାନପ୍ରିୟ ଲୀଳା ଅଟେ ସ୍ନାନ ଯାତ୍ରା, ଦେଖି ତରି ଯିବେ ସକଳ ଜନତା। ପତିତ ପାବନ ଲୀଳାରେ ନାମ, ଜଗତ ଠାକୁର ଦେବେ ମହାସ୍ନାନ। ଜ୍ୟେଷ୍ଠ ପୂର୍ଣ୍ଣିମା ବି ଆବିର୍ଭାବ ତିଥି, ପ୍ରତ୍ୟକ୍ଷ ସ୍ନାନରେ ଅନେକ ଯେ ବିଧି। ତ୍ରିଦାରୁ ବ୍ରହ୍ମଙ୍କ ଆଦ୍ୟ ଲୀଳା ସ୍ନାନ, ଶାସ୍ତ୍ରୀୟ ବିଧିରେ ରାଜା ଇନ୍ଦ୍ରଦ୍ୟୁମ୍ନ। 108 ଗରା କଳସ ଜଳରେ, ଅଭିମନ୍ତ୍ରିତ ସେ ପବିତ୍ର ଜଳରେ। କାଠ ମଞ୍ଚେ ସ୍ନାନ ବିଧି ସମାପନ, ଏଣୁ ବେଦ ଶାସ୍ତ୍ର ମତେ ମଞ୍ଚ ସ୍ନାନ। ବରଷକ ଯାକ ହୁଏ ମନ୍ତ୍ର ସ୍ନାନ, ଜନ୍ମ ଦିନରେ ଥରେ ଜଳ ସ୍ନାନ। 108 ଗରା ସୁନା କୂଅ ଜଳ, ବେଦ ମନ୍ତ୍ରେ ଅଭିମନ୍ତ୍ରିତ ସେ ଜଳ। ଅଷ୍ଟବନ୍ଧ କୃଷ୍ଣ ଗୁରୁ ଶିର, ଗୁରୁଜନ ଦେବ ଦାରୁ ହରିକାଳ। ବାହାର ଅମଳ କୀର୍ତ୍ତନ ପର୍ଣ୍ଣି, ମୁଥା ଲୋଧା ସଞ୍ଚିଷ୍ଟ ସମପର୍ଣ୍ଣି। ମହୋଷଧି ଯୁକ୍ତ ସୁଗନ୍ଧିତ ଜଳେ, ଦଇକା ସେବକ ସ୍ନାନ କରାଇଲେ। ଶ୍ରୀ ଜଗନ୍ନାଥଙ୍କୁ 35 ଗରା, ବଳଭଦ୍ର ଦେବ ତେତିଶି ଗରା। ଦେବୀ ସୁଭଦ୍ରାଙ୍କ 22 କଳସ, ସୁଦର୍ଶନ ସ୍ନାନ 18 କଳସ। ସୁନା କଳସରେ ସବୁ ତୀର୍ଥ ଜଳ, ରଖିବାରୁ ନାମ ସୁନାକୁ ଅବତାର। ବରଷକେ ଥରେ ସୁନାକୁ ବଜଳେ, ସ୍ନାନ କରନ୍ତି ସ୍ନାନ ମଣ୍ଡପରେ। ପ୍ରଭୁଙ୍କ ସ୍ନାନ ଜଳ ବେଗେ ଯାଏ, ବରଷାରେ ପରେ ପୃଥିବୀକୁ ଦିଏ। ସ୍ନାନ ସାରି ଗଜ ବେଶେ ସୁସଜ୍ଜିତ, ତୁଳସୀ ଓ ପଦ୍ମ ମାଳେ ସୁଶୋଭିତ। ହରିବୋଲ ହୁଳ ଧୂଳି ଶଙ୍ଖଧ୍ୱନି, ଶାସ୍ତ୍ରୀୟ ନୃତ୍ୟରେ ସଙ୍ଗୀତ ମୁଛାଣି। ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂରତି, ଦେଖି ସୁର ନାର ଲଭନ୍ତି ମୁଖତି। ଗୋଟି ପହଣ୍ଡିରେ ଫେରନ୍ତି ଠାକୁର, ସ୍ନାନ ମଣ୍ଡପରୁ ଅଣସର ଘର। 11 ମାସ ସେବା ପତି ବ୍ରାହ୍ମଣଙ୍କ, 1 ମାସ ସେବେ ଦଇକା ସେବକ। ଜଳ କ୍ରୀଡ଼ା ପରେ ଜଳ ସ୍ନାନ ସାରି, ବିଷାଣ ଜ୍ୱରରେ ପଡ଼ନ୍ତି ଶ୍ରୀହରି। ସ୍ନାନ ପୂର୍ଣ୍ଣିମାର ନେତ୍ରୋତ୍ସବ ଯାଏ, 15 ଦିନ ସେ ଅନସରେ ରୁହେ। ଗର୍ଭ ଗୃହେ ପୂଜା ହୁଏ ଭୋଗି ଦିଅ, ଚିତ୍ରକର